हेलो फ्रेंड्स, नमस्कार। जय जगन्नाथ। ଏବେ ପିଏମ୍ କିଷାନ 20ତମ କିସ୍ତି ମିଳିବାକୁ ଯାଉଛି। ତ ଅଲରେଡି ଗଭର୍ଣ୍ଣମେଣ୍ଟ ଦ୍ୱାରା ଲିଷ୍ଟ ଆସିଯାଇଛି। ଆପଣମାନେ କିପରି ଜାଣିବେ ଆପଣ 20ତମ କିସ୍ତି ପାଇବା ପାଇଁ ଯୋଗ୍ୟ? ତ କେମିତି ଭାବରେ ସର୍ଚ୍ଚ କରିବେ ନିଜ ମୋବାଇଲରେ ଏବଂ କେମିତି ଭାବରେ ଦେଖିପାରିବେ ଆପଣମାନଙ୍କର ଠିକ ଅଛି କି ଭୁଲ ଅଛି? ଯଦି ବି ଆପଣଙ୍କ ଲିଷ୍ଟରେ ନାଁ ନଥିବ ତାହେଲେ କେମିତି ଭାବରେ ଆପଣ ଚେକ୍ କରିକି ତାକୁ ସଂଶୋଧିତ କରିପାରିବେ? ଚାଲନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ଭିଡିଓରେ। ତ ପ୍ରଥମେ କଣ କରିବେ, ନିଜ ମୋବାଇଲରେ ଓପନ କରିଦେବେ କ୍ରୋମ ବ୍ରାଉଜର, ତାପରେ ଗୁଗଲରେ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିକି ଆପଣଙ୍କର ପ୍ରଥମ ଲିଙ୍କଟିକି ଆସୁଥିବା ପ୍ରଥମ ୱେବସାଇଟଟିରେ ଆପଣ ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଏମିତି ଏକ ଇଣ୍ଟରଫେସ ଓପନ ହେଇଯିବ। ତାପରେ କଣ କରିବେ, ଏଠି ଦେଖିପାରୁଥିବେ ତଳକୁ ସ୍କ୍ରୋଲ କଲା ପରେ ବେନିଫିସିଆରୀ ଲିଷ୍ଟ। ତ ବେନିଫିସିଆରୀ ଲିଷ୍ଟ ଉପରେ ତାପରେ ଆପଣ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆସୁଥିବ ବେନିଫିସିଆରୀ ଲିଷ୍ଟର ଆଜି ଡେଟ୍ ପଡ଼ିକି ଷ୍ଟେଟ୍ ନେମ୍, ଆପଣଙ୍କର ଷ୍ଟେଟ୍ ଯାହା ସେୟା ଚୁଜ୍ କରିଦେବେ। ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ସେୟା ଚୁଜ୍ କରିଦେବେ। ଦେନ୍ ବ୍ଲକ ବି ଯାହା ଆପଣଙ୍କର ସେୟା ଚୁଜ୍ କରିଦେବେ ଏବଂ ଭିଲେଜ ଯୋଉ ଗାଁ ବି ଆପଣଙ୍କର ସେୟା ଚୁଜ୍ କରିଦେଇକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠାରେ ଥିବା ସମସ୍ତ ହିତାଧିକାରୀଙ୍କ ନାମ ଆସିଯାଇଛି। 46 ଜଣଙ୍କର କେବଳ ନାମ ଅଛି ଏବଂ ଆଉ ବାକି ନାହିଁ। ତ ଆପଣଙ୍କର ଯଦି ଏଇ ଭିତରେ ନାଁ ନଥିବ ତ କଣ କରିବେ, ଚାଲନ୍ତୁ ଆପଣଙ୍କୁ କହିଦଉଛି। ତ ଆପଣ ଦେଖିପାରିବେ ଏଗ୍ରିଷ୍ଟ୍ରାକ୍ ୱେବସାଇଟ ଅଛି ଏଇ ସାଇଟଟି। ତ ଏଗ୍ରିଷ୍ଟ୍ରାକ୍ ODFR ଏଗ୍ରିଷ୍ଟ୍ରାକରେ ଆପଣ ନିଜ ନାମରେ ଥିବା ଜମି ଏବଂ ଆଧାର କାର୍ଡ, ବ୍ୟାଙ୍କ ଖାତାରେ ସମ୍ପୂର୍ଣ୍ଣ ତଥ୍ୟ ଦେଇ ଏହାକୁ ଆପଣ ପୂରଣ କରିବେ। ଏଠି ଲଗଇନ୍ ଆଜ୍ ଫାର୍ମରରେ କିମ୍ବା ଆପଣଙ୍କର CSC ସେଣ୍ଟରକୁ ଯାଇକି ବି ଆପଣ ଏଠାରେ କରିପାରିବେ। ତ ଏହା କିପରି କରିବେ ଆମେ ଆପଣଙ୍କୁ ନେକ୍ସଟ ଭିଡିଓରେ ଜଣେଇଦେବୁ। ଏହା କରିସାରିଲା ପରେ ଆପଣଙ୍କର ପିଏମ୍ କିଷାନର ଯାହା ବି ପ୍ରୋବ୍ଲେମ ଥିବ ସବୁ ସର୍ଟ ଆଉଟ୍ ହେଇଯିବ। ତ ଆପଣମାନଙ୍କର ଡକୁମେଣ୍ଟ ସହିତ ସମସ୍ତ ପ୍ରକାର ଠିକ ଠାକ ଅଛି କି ନାହିଁ ପିଏମ୍ କିଷାନରେ କିପରି ଜାଣିବେ? ତ ଏଠି ଦେଖିପାରୁଥିବେ नो योर स्टाटस କୁ ଯିବେ। ଏଠାରେ ତମର କ୍ଲିକ୍ କରିସାରିଲା ପରେ नो योर स्टाटस ରେ ରେଜିଷ୍ଟ୍ରେସନ ନମ୍ବର ମାଗିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି ଭଲ କଥା, ଯଦି ନାହିଁ ତ ଏଠି କଣ କରିବେ, नो योर ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରିବେ। नो योर ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିସାରିଲା ପରେ ଏଠି ତମର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇକି କାପ୍ଚାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ଆପଣଙ୍କର ମୋବାଇଲ ନମ୍ବର ଯାହା ବି ରେଜିଷ୍ଟର ହେଇଥିବ ସେଇଟା ଦେଇକି ଏଠି କାପ୍ଚାଟିକୁ ପୂରଣ କରିଦେବା। ମୋବାଇଲକୁ ଆସିଥିବା OTPଟି ଏଠାରେ ଫିଲ୍ଅପ୍ କରିଦେଇକି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖିବା ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଶୋ କରିନେବ। ତାପରେ ଏଇଟାକୁ କଣ କରିବେ ନା କପି କରିଦେବେ। କପି କରିଦେଇକି ତାପରେ ବ୍ୟାକକୁ ଯାଇକି ପୁଣି ଆଉଥରେ नो योर स्टाटस ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ ନମ୍ବର ଉପରେ ଫିଲ୍ କରିକି ତାର କାପ୍ଚାଟାକୁ ଭରିଦେବା। ଭରି ସାରିଲା ପରେ ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ ଏମିତି ଏକ ଇଣ୍ଟରଫେସ ଓପନ ହେଇଯିବ। ଆପଣଙ୍କର ଏଇଠୁ ଦେଖିବେ ଏଲିଜିବିଲିଟି ୟେସ୍ ଅଛି, ଦେନ୍ ଲ୍ୟାଣ୍ଡ ସେଡିଂ ୟେସ୍ ଥିବା ଦରକାର, ଆପଣଙ୍କର ଆକାଉଣ୍ଟ ନମ୍ବର ଠିକ ଥିବା ଦରକାର, ଆଧାର ସେଡିଂଟା ବି ସେଠି ୟେସ୍ ଥିବା ଦରକାର। ଯଦି ଏଠି ନଥିବ କିଛି ତାପରେ ଆପଣ କଣ କରିବେ ନା ଏଇ ଏଗ୍ରିଷ୍ଟ୍ରାକ୍ OD ପ୍ଲସ ଏଗ୍ରିଷ୍ଟ୍ରାକରେ ଯାଇ କ୍ଲିକ୍ କରିବେ। ନଚେତ୍ ଆପଣ କଣ କରିବେ, କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିବେ। ଦେନ୍ ଆପଣଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ ହେଇପାରିବ। ଯଦି କିଛି ବି ଡାଉଟ୍ ରହିଲା କି କଣ ରହିଲା ତାହେଲେ ଆପଣ ମେସେଜ ମାଧ୍ୟମରେ, ଟେକ୍ସଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସିଓର ସାହାଯ୍ୟ କରିବି। ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।